ସ୍କୁଲ ପରିସର ଦୋଷ ଦୁର୍ନୀତି ଅବହେଳା ମୁକ୍ତ ତେବେ ଏତେ ଡର କାହିଁକି କେଉଁ ସାମ୍ବାଦିକ ସାହସ ଅଛି ଯେ ଦୁର୍ନୀତି ହୋଇନଥିଲେ ଦୁର୍ନୀତି ହୋଇଛି ବୋଲି ଖବର ପ୍ରକାଶ କରିବ ସବୁ ସମୟରେ ଅବ୍ୟବସ୍ଥାର ଘଣ୍ଟା ଘର ପାଲଟିଛି ସ୍କୁଲ ପରିସର ଶିକ୍ଷା ପାଇଁ ବଜେଟ୍ କମି କମି ଚାଲିଛି ଶିକ୍ଷକ ସଂଖ୍ୟା ଲଗାତାର ଭାବରେ କମୁଛି ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଗୁଣାତ୍ମକ ଶିକ୍ଷା ହ୍ରାସ ପାଇଛି ଏସବୁ ଜିନିଷମାନଙ୍କୁ ଧ୍ୟାନ ଦେବା ବେଳେ ରାଜ୍ୟର ଶିକ୍ଷାମନ୍ତ୍ରୀ ଯେଉଁପରି ଭାବରେ ସାମ୍ବାଦିକମାନଙ୍କୁ ସ୍କୁଲ ପରିସରକୁ ଯିବା ପାଇଁ ମନା କରିଛନ୍ତି ଏହା ଗୋଟିଏ ଦୁର୍ଭାଗ୍ୟଜନକ କଥା ଯଦି ସ୍କୁଲ ପରିସର ମଧ୍ୟରେ କୌଣସି ଅବ୍ୟବସ୍ଥା କୌଣସି ତ୍ରୁଟି କୌଣସି ଦୋଷ ଦୁର୍ବଳତା ନାହିଁ ତାହେଲେ ସାମ୍ବାଦିକମାନଙ୍କୁ ମନା କରିବାର କୌଣସି ଯଥାର୍ଥ ନାହିଁ ତେଣୁକରି ଶିକ୍ଷାମନ୍ତ୍ରୀଙ୍କର ଏହି ଷ୍ଟେଟମେଣ୍ଟ ଦୁର୍ଭାଗ୍ୟଜନକ।